ହାଏ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ତ ଆଜିର ମୋ ସେଡ୍ୟୁଲ୍ ଦେଖାଉଛି ତୁମମାନଙ୍କୁ, ଏଇଟା ହେଉଛି ମୋର ଏଡିଟିଂ ସେଟ୍ଅପ୍। ତ ଏଠି ମୁଁ ମୋର ଏଡିଟିଂ ସେଟ୍ଅପ୍ ସବୁ ଅନ୍ କରିଦେଲି। ଅନ୍ କଲା ପରେ ମୋର ସବୁ କେଉଁ ଜାଗାରେ କି ରହିବା କଥା ରଖିଦେଲି। ତାପରେ ମୁଁ ବସିଗଲି ମୋ ଚେୟାର୍ରେ, ଏଇ ଦେଖ ମୋର ଭ୍ୟୁ ପୁରା ଏଡିଟିଂ ସେଟ୍ଅପ୍ ରୁମ୍ର। ତାପରେ ମୋର ଚାଲିଲା ମୋର କାମ, ମୋ କାମ ଯେତିକି ସମୟ ଥିଲା ମୁଁ କଲି। ଫାଇନାଲ୍ ଆଉଟପୁଟ୍ ତୁମମାନଙ୍କୁ ସବୁ ସେୟାର୍ କରିଦେଉଛି, ଦେଖିଦିଅ। ତାପରେ ମୁଁ ପ୍ୟାକ୍ କଲି ମୋ ଜିନିଷ ସବୁ। ପ୍ୟାକ୍ କଲା ପରେ ମୋ ଭାଇ ଆସିଲା। ଭାଇ ଆସିଲା ପରେ ଆମେ ଫାଇନାଲ୍ କଲୁ କି ଆମେ ଯିବା ଗୋଟେ ଜାଗାକୁ ଚିକେନ୍ ୱିଙ୍ଗସ୍ ଖାଇବା ପାଇଁ। ତ ବାହାରିଗଲୁ, ଏଇଟା ହେଉଛି ମୋର ଅଫିସର ବାହାରଟା। ତାପରେ ଏଠି ଗାଡ଼ି ଫାଡ଼ି ସବୁ ରୁହେ ଆମର। ତ ମୋ ଗାଡ଼ି ବାହାରେ ଅଛି, ମୋ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଲାଗିଯାଇଛି, ତୁମମାନେ ବ୍ଲଗ୍ରେ ଦେଖିଥିବ। ଆଉ ଥରେ ତୁମମାନଙ୍କୁ ଦେଖେଇ ଦେଉଛି। ତାପରେ ବାହାରିଗଲୁ ମୋ ଭାଇର ଗାଡ଼ିରେ। ତାପରେ ବାକି ଟିକେ ଟ୍ରାଫିକ୍ ପଡ଼ିଯାଇଥିଲା, ପୋଲିସବାଲା ଥିଲେ, ତୁମ କ୍ୟାମେରା ଅଫ୍ କରିଦେଲି। ଦେନ୍ ଆମେ ଚିକେନ୍ ୱିଙ୍ଗସ୍ ପାଖରେ ପହଞ୍ଚିଗଲୁ, ଆମେ ଖିଆପିଆ ବି ସରିଲା। ତାପରେ ଆମେ ପହଞ୍ଚିଗଲୁ ଘରେ, ଏଠି ଆମ ଜେରି ସହ ଟିକେ ଖେଳ ସରିଲା ଆମର। ଖେଳ ଖେଳ ସରିଲା ପରେ ମୁଁ ପଳେଇଲି ଖାଇପି ମୋ ରୁମ୍କୁ ସେ ପାଇଁ। ତ ଏମିତି ମିନି ବ୍ଲଗ୍ସ ପାଇଁ ଟୁ ସବସ୍କ୍ରାଇବ୍। ବାଏ।